ତ ମୁଁ ବାହାରକୁ ଯାଏ ଦେନ୍ ମୁଁ ଭାଉଜଙ୍କୁ କହିବି ସିଏ ମୋର ପୁରା ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇଦେବେ। ଲୋକ କିଛି ଏଇ ଭଳିଆ କେମିତି କଣ ଲାଗୁଛି ମତେ ନିହାତି କମେଣ୍ଟରେ ଜଣେଇବେ, କାହିଁକି ନା ବହୁତ କଷ୍ଟରେ କରିଛି। ତ ଏଇଭଳିଆ କିଛି ଆଜିକାର ଭିୟୁ ଆମ ଘରର। ସେଇ ଆଇଡିଆଟା କେମିତି ଲାଗୁଛି କଣ କହିବେ ମତେ, ସେଟା ଗୋଟେ ମିନି ହାର୍ଟଟା କରିଛୁ ଆଉ। ମା ତମେ ଛୁଆମାନଙ୍କ ସାଙ୍ଗେ ଛୁଆ ହେଇଯାଉ। ତ ଏବେ ସବୁ ଯାଉଛୁ ଛାତକୁ ଏଇଟା ଲଗେଇବା ପାଇଁ, ଲଗେଇବାନି ଉଡେଇବା ଏଇଟା। ତ ଏବେ ଆମେ ଚାଲି ଆସିଛୁ ଛାତକୁ ଏଇଟା ଲଗେଇବା ପାଇଁ। ଏଇଟା ହଉଛି ଆମର ଯୁଗାଡୁ ଉପାୟ। ମୁଁ ମୋ ମାଇଣ୍ଡରେ ପଡିଥିଲା, ମୁଁ ସେଟା ତଳ ଆଡକୁ ଲଗେଇ ଦେଇଥିଲି, ସେ ଖସି ପଡିଲା। ତ ଏବେ ଆମେ ନା ଧର ଏବେ ଆମେ ମହମବତୀଟାକୁ ଲଗେଇଛୁ, ଦେଖାଯାଉ ସେ ଉଡିଛି କି ନାହିଁ।
ଫାଇନାଲି ଗୋଟେ ପାଇଛେ ଆଉ ଯା ବୋଲ ବୋଲ ଆକାଶରେ ବୋଲ ସେ ଢଳି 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 ଝୁଲି ଝୁଲି ଯାଉଛି ଭାଇ ଇଏ ତାଙ୍କର ସୁଖସୁଖ ହେଇକି ମରିଗଲେ ବାରୁଣୀ ଏଠି ଗଲା କାହିଁ ତ ମାମୁଁ ଘର ଏଡ଼େ ପଳେଇଲା କି କଣ ହେଲା ସରିଗଲା ଆଉ ହଁ ଏନେ ପଇସା ଉଠିଗଲା ଏନେ ପଡୁଛୁ ଯଦି ପଡିଯା ତ ଏଇଭଳିଆ କିଛି ଆମ ଛାତ ଉପରର ଭିୟୁ ଆଉ କାହିଁ ଆଉ କାହିଁ ହାଇଟ୍ ଫାଇନାଲି ଭାଇ ଆସିଲା ଭାଇ ଭାଉଜ ମିଶିକି ଏବେ ତାଙ୍କ ଛତାକୁ ଉଡେଇବେ ଆଡେ ପଳେଇଲା ସିଏ କାହିଁ ଗଲା ଆଚ୍ଛା ଫାଇନାଲି ଆଜିକା ପାଇଁ ବସ୍ ଏତିକିରେ ଆମେ ସମାପ୍ତ କରିଲୁ କାହିଁକି ନା 6:30 ଷ୍ଟାର୍ଟ କରିଦେଲୁ 9:30 ହେଲାଣି ଭାଇ ପାଇଁ ବି ୱେଟ୍ କରିଥିଲୁ ତ ଆଜିକା ପାଇଁ ବସ୍ ଏତିକି ଆଉ ହବନି ଆଜି ତ ଦେଖାଯାଉ ବହୁତ ସାରା ମମ୍ ଏବେ ବି ଅଛି ତ କାଲି ଯଦି ପସିବଲ୍ ହେଲା ତ କାଲି ଫଟେଇବା ଆଉ କ'ଣ ତ ଏବେ ମୁଁ ଜଲ୍ଦି ଜଲ୍ଦି ସେ ଯାଇ ଫ୍ରେଶ୍ ହେଇଯାଏ ଦେନ୍ ଯାହା ହବ ଦେଖାଯିବ ଆଉ ରାତିକା ଡିନର୍ରେ କିଛି ଏଇଭଳିଆ ଯେହେତୁ ଆଜି ସୋମବାର ତ ଏଇଗୁଡ଼ା ତ ହବାରି ଅଛି ଆଳୁ ପରଟା ମଟର ତରକାରୀ ଦେନ୍ ସକାଳେ ଯୋଉ ମିଠା ଆଣିଥିଲି ସେ ଗୋଟେ ଦିଟା କାଜୁ ବର୍ଫି ଆଣ୍ଡ ରସଗୁଲା ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଖାଇ କମ୍ପ୍ଲିଟ୍ ହେଇଗଲା ସୋ ଆଜିକା ବ୍ଲଗ୍ଟା ବସ୍ ଏତିକି ଆଇ ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ ଆପଣମାନଙ୍କର କେମିତି କ'ଣ ଦିୱାଲି କଟିଲା ଆମକୁ ନିହାତି କମେଣ୍ଟରେ ଜଣାନ୍ତୁ ଆମକୁ ବି ଜାଣିକି ଟିକେ ଖୁସି ଲାଗିବ ତ ଏଇଟା ଥିଲା ଗାଇଜ୍ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ବ୍ଲଗ୍ଗୁଡ଼ା ଆପଣମାନଙ୍କୁ ଦେଖି କେମିତି କ'ଣ ଲାଗୁଛି ନିହାତି ଜଣାଇବେ ତାହେଲେ ଟିକେ ଖୁସି ଲାଗିବ ଆଉ ହଁ ଆଜିକା ବ୍ଲଗ୍ଟା ଟିକେ ବହୁତ ଲମ୍ବା ହେଇଯାଇଥିଲା ସେଥିପାଇଁ ଦୁଇଟା ପାର୍ଟରେ ସେୟାର କଲି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ଟିଲ୍ ଦେନ୍ ଟେକ୍ କେୟାର ଏଣ୍ଡ ବାଏ ଗୁଡ୍ ନାଇଟ୍ ୱାନ୍ସ ଆଗେନ୍ ହାପି ଦିୱାଲୀ।